ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଆଜି ମୁଁ ଯେହେତୁ ସନ୍ଡେ, ତ ନନ୍ଭେଜ୍ରେ ମୁଁ ଚିଲି ଫିସ୍ ବନେଇବି। ଚିଲି ଫିସ୍ ବନେଇବା ପାଇଁ ମୁଁ ଲୁଣ ଦେଇଛି, ଏଇଠି ଲଙ୍କା ଗୁଣ୍ଡ ଦେଉଛି, କାଶ୍ମୀରୀ ଲାଲ ମିର୍ଚ, ଆଉ ଟିକିଏ ଅଦା ଆଉ ରସୁଣର ପେଷ୍ଟ ଦେଉଛି, ଟିକିଏ ଗୋଲମରିଚ ଗୁଣ୍ଡ, ଆଉ ଟିକିଏ ଭିନେଗାର ତାକୁ ପକେଇକି, ଆଉ ସୋୟା ସସ୍ ଟିକିଏ ସବୁ ପକେଇକି ଭଲସେ ମ୍ୟାରିନେଟ୍ କରିକି ତାକୁ ରଖିଦେବି କିଛି ସମୟ। ତାପରେ ମ୍ୟାରିନେଟ୍ କରିକି ରଖିସାରିଲା ପରେ ତାପରେ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର୍ କରିବି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ସବୁଦିନ ମୋ ସହିତ କନେକ୍ଟ ହୋଇକି ରହିଥିବେ, ମୋର ସବୁ ଡେଲି ଲାଇଫ୍ ମୁଁ ମୋର ସେୟାର୍ କରୁଛି, ଆପଣମାନେ ଦେଖିବେ ଆଉ ଲାଇକ୍ କମେଣ୍ଟ ଆଉ ସେୟାର୍ ବି କରିବେ। ତ ଚାଲନ୍ତୁ, ମୁଁ ଏବେ ସବୁ ମୋର ମ୍ୟାରିନେଟ୍ ସରିଗଲାଣି, ମୁଁ ଏବେ ତାକୁ ରଖିଦେବି, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବ୍ରେକଫାଷ୍ଟରେ ବନିଛି ଆମର ପୁରୀ, ଆଉ ଏଇଟା ଆଳୁ ତରକାରୀ। ବୈଷ୍ଣବୀର ଫେଭରେଟ୍ ତରକାରୀ ହେଲା, ତା'ର ଫେଭରେଟ୍ ଖାଇବା ହେଲା ପୁରୀ ଆଉ ତରକାରୀ। ତ ସେଥିପାଇଁ ମୁଁ ତା ପାଇଁ ସକାଳୁ ବନେଇ ଦେଇଛି, ତ ତା ପାଇଁ ଏକଟିଆ କ'ଣ ବନେଇବି, ଆମେ ସମସ୍ତେ ବନେଇ ଦେଇଛୁ, ସମସ୍ତେ ଖାଇଦେବୁ। ଏ ଦେଖନ୍ତୁ ପୁରୀ ଗୁଡ଼ା କେତେ ସଫ୍ଟ, ଆଉ ପୁରା ସବୁ ଗୁଡ଼ା ଫୁଲିଛି। ତ ମୁଁ ଏଇଠି ମାଛ ଗୁଡ଼ାକୁ ସବୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଭଲସେ ସବୁ ପୁରା ମିଶିଗଲାଣି। ତାପରେ ଆଉ ଗୋଟେ ମୁଁ କୋଟ ଦେବି, ତ ଏଇଠି ଗୋଟେ ଚାମଚ ବଡ଼ ଚାମଚରେ ମୁଁ ମଇଦା ନେଇଛି, ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଟିକିଏ ମୁଁ ଲୁଣ ନେବି, କାରଣ ଲୁଣ କମ୍ ପକେଇ ଦେଇଥିଲି, ଆଉ କୋଟରେ ଲୁଣ ଭଲସେ ହେବା ପାଇଁ ଟିକିଏ ଲୁଣ ନେଇଛି। ତାକୁ ଭଲସେ ମୁଁ ଏଇନେ ମିଶାଇଦେବି, ମଇଦା ଆଉ କର୍ଣ୍ଣଫ୍ଲୋର୍ ଏମିତି ଗୋଳେଇଲେ ମାଛଟା ଭାଜିଲେ ବହୁତ କ୍ରିସ୍ପି ଲାଗେ। ତ ଆମକୁ ଯେକୌଣସି ଚିଲି ଆଇଟମ୍ରେ ତ ଟିକିଏ କ୍ରିସ୍ପି ଦରକାର, ସେଥିପାଇଁ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ମ୍ୟାରିନେଟ୍ କରିଥାଉ, ଚିକେନ୍ ହଉ, ମାଛ ହଉ, ପନିର ହଉ, ଯାହା ଆମେ ଚିଲି କରିଥାନ୍ତି ତ ଗୋଳେଇକି କରିଥାନ୍ତି। ମାନେ ତାକୁ ଗୋଳେଇଦେବି, ଗୋଳେଇଦେଇକି ତାକୁ ଆମେ ମିଶିବା ପାଇଁ ଆଉ 10 ମିନିଟ୍ ରଖିଦେବି, ଭଲସେ ସବୁ କୋଟ୍ଟା ପୁରା ଫିସ୍ରେ ମିଶିଗଲେ ତାପରେ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ ଏମିତି ସବୁ ମିଶିଗଲା, ଟିକିଏ ଭଲସେ ସବୁ ମିଶିକି ରହିଗଲେ ତାପରେ ମୁଁ ତାକୁ ଫ୍ରାଏ କରିବି। ଏଇଠି ମାଛ ଉପରେ କୋଟିଂ ଦେଲା ପରେ ତାକୁ ମୁଁ ରିଫାଇନ୍ ଅଏଲ୍ରେ ଛାଣୁଛି, କାରଣ ଯେକୌଣସି ଚିଲି ଆଇଟମ୍ କର ରିଫାଇନ୍ ଅଏଲ୍ ବ୍ୟବହାର କଲେ ବହୁତ ଭଲ ହୁଏ। ଏଇଠି ମୁଁ ବିହନର ବରା ଅଲରେଡ଼ି ମୁଁ କରିସାରିଲିଣି, ତ ମାଛ ଗୁଡ଼ା ଏଇଠି ବଢ଼ିଆ ସେ ଭାଜି ହୋଇଗଲାଣି। ଦେଖନ୍ତୁ କୋଟିଂଟା ବି ମାଛ ଉପରେ ବଢ଼ିଆ ସେ ଆସିଛି, ତାକୁ ମୁଁ ଏଇନେ ବାହାର କରିଦେବି, ମାନେ ଅଳ୍ପ ଅଳ୍ପ କରିକି ଭାଜୁଛି 3 ଲେଖାଏଁ। ତ ମୋବାଇଲ୍ ଧରିକି ଟିକିଏ ଅଡ଼ୁଆ ହେଉଛି ମାଛ କାଢ଼ିବା ପାଇଁ, ତ ମୁଁ ମାଛ ସବୁ କାଢ଼ି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ମାଛ ସବୁ ମୁଁ ଭାଜି ନେଇଛି, ସବୁ କାଢ଼ି ଦେଇଛି ସେଇ ରିଫାଇନ୍ ଅଏଲ୍ରେ। ମୁଁ ଏଇନେ ରସୁଣର ଛୋଟ ଛୋଟ ପିସ୍ କରିଥିଲି ତାକୁ ପକେଇଦେଲି, ଅଦା ପକେଇଦେଲି ତାକୁ, ମାନେ ଟିକିଏ ଭଲସେ ମିଶିଗଲା। ତାପରେ ଏଠି ରସୁଣ ପକେଇ ସାରିଲା ପରେ କଞ୍ଚା ଲଙ୍କା ପକେଇବି, ଏଇଟା ଭଲସେ ଏଇଠି ଦେଖନ୍ତୁ ମିଶିଗଲାଣି ସବୁ, ପୁରା ଛୋଟ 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 ପିସ୍ ଅଦାକୁ ଆଉ ରସୁଣକୁ କରିଦେଇଛି। ଏଠି କଞ୍ଚା ଲଙ୍କାଙ୍କୁ ଫାଳ ଫାଳ କରିକି ପକେଇଛି, ମାନେ 4 କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ପକେଇ ଦେଇଛି, ଏଗୁଡ଼ା ଗୋଟା କଞ୍ଚା ଲଙ୍କା ନୁହଁ, ଏକ ଫାଳ କରିକି ମୁଁ ପକେଇ ଦେଇଛି। ଟିକିଏ ଭଲସେ ଭାଜିଦେବି, ଏଇଟା ୟେଲୋ ହୋଇଯାଇଛି କଲର୍ଟା ମାଛ ଭାଜିକି, କିନ୍ତୁ ଏଇଟା ରିଫାଇନ୍ ମାନେ ସନ୍ଫ୍ଲାୱାର୍ ଅଏଲ୍, ମଷ୍ଟାର୍ଡ ଅଏଲ୍ ନୁହେଁ। ତ ଏଇଠି କ୍ୟାପ୍ସିକମ୍ର ଛୋଟ ଛୋଟ ପିସ୍ କରିକି ରଖିଥିଲି, ଯେକୌଣସି ଚିଲି ଆଇଟମ୍ରେ ତ କ୍ୟାପ୍ସିକମ୍ ନ ପକେଇଲେ ସେ ଫ୍ଲେଭର୍ଟା ଭଲ ଆସେନି, ତ ସେଥିପାଇଁ ଏଇଠି ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ ସ୍କୋୟାର୍ ସାଇଜ୍ରେ କାଟିଥିଲି। ତାକୁ ମୁଁ ଏଇନେ ତା ସହିତ ମିଶାଇକି ଭଲସେ ଟିକିଏ ଭାଜି ନେବି, ତାପରେ କ୍ୟାପ୍ସିକମ୍ଟା ଭଲ ଭାବରେ ମାନେ ଟିକିଏ ଅଧା ହେଇଆସିଲେ ତାପରେ ପିଆଜ ପକେଇବି, ତାପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲସେ ମୁଁ ଏଇଠି ମାନେ ସବୁ ମିଶାଇକି ଭାଜୁଛି।
तो चिली आइटम रे प्याज टा खाया पई मते बहुत ही भल लागे सब चिली रो माने जेकोन चिकन हो कि फिश हो पनीर हो सेगुडा न खाई कि मु ए प्याज गुडा खाइबे पई बेसी प्रेफर करे। तो एठी देखंतु प्याज कैप्सिकम सब माने भलो से मिसी गलाणी तो मु आउ टिके एठी गोलमरीच गुंडा दे देली गोटे माने जेतेबेले मैरिनेट करथिली सेतेबेले देथिली आउ एने टिके माने जस्ट गोलमरीच गुंडा मिसे देली आउ तापरे एठी मु गोलमरीच गुंडा भल से देला परे एठी मु विनेगर पकेली विनेगर पका सला परे एटा चिल्ली सॉस मोर रेड चिल्ली सॉस नथिला सो मु ग्रीन चिल्ली सॉस पके देली आ एटा टमाटो केचप आ टिके मु टमाटो केचप पके सला परे टिके सोया सॉस देबी। तो एटी देखन तो सोया सॉस दउची ताको भलो से मु मिसई नेबी एठी मु सब गुडा को माने सॉस पके सला परे सब को भलो से मिसई दउची। तो मुझे जो सॉस पकई सॉस गुड़ा तो शीघ्र लग जाए से गैस रो फ्लेम को मुझे स्लो कर दे पूरा सीम रे तापर सब माने एमती मिसोची सब गुड़ा ये मिसे सारापर मु कॉर्नफ्लावर गोटे माने गोल बनई कॉर्नफ्लावर आ पा दे कि आगे हाइजेनिक फूड कलर मिसी ताकि कलर भल आसबी तो मुझेदेली ग्रेवी बनवाई देखंतु मोर बेसिक ग्रेवी दरकार नहीं से मोटा करके एमती कोटिंग दे देली आपण मानक जदि बेसिक ग्रेवी दरकार ताले आपण बेसी कॉर्नफ्लोर आउ पानी गोळे के दे परिबे। एटा जो कलर मो फूड कलर ऐड करची हाइजेनिक रो सेटा ला ऑप्शनल आपण मानक पाखा जदि नाही ताले किछि नाही। तापर देखंतु मोर ग्रेवी पूरा रेडी हो जाइतिला मो एने माछ गुडा को सब पकेई दउची सब माछ गुड़ा को पकईदेवि मुठी रोही माछ नहींचि कारण रोही माछरे बहुत माने कम कंटा चिल्ली आइटम रे बहुत भल हुए से मु रोही माछ ये नहीं सब भल से मिसई दे माछ पीस गुड़ा मोर बहुत टी बड़ हो जाइला आपण मैंने जी बनइबे टे छोट पीस ने आहरी भल हम ये मोर टे बड़ हो जाइला बेसी बड़ नुह तथापि मैंने छोट होते भी भल होता था। चिल्ली फिश रेडीगला खाली तापर मैंने धनिया पत्र को गार्निशिंग करदे तो कमी लगला मोर चिल्ली फिश कमेन्ट्रे नि जनइबे। हेलो एव्रीवन गुड आफ्टरनून कौन कर बहुत बढ़िया पवन दूसरी एवं छतु को आम आसलु आज वैष्णवी सका बेला चुट्टी काटि टे टाइम है भाविली एब काटिदे बहुत लंबा हो गलानी चुट्टी तो जस्ट पचर टे सज करी देख ए चुट्टी लो लो ये सब बेले टाणी टाणी पूरा तलुआ कर सारे तार गुड़ा छाड़ तले सुख लग जा सुखला बेलू से हबनी तथा लटक गला सब ओले ओले चल तु वैष्णवी हेयर कट कर वैष्णवी हेयर कट सरीगला वैष्णवी अनु टे चाहू मत चुट्टी गुड़ा के कटा हो गला से गुड़ा कटे चुट्टी देखुनु मो पर पड़ो खाई मार जानसुना जा झाड़ू ने झाड़ू ने झाड़ू ने गोटे जगह कर तो गच्छ तो पानी देवा पड़ूनी कहीं बर्षा जोर हो पानी देवा पड़ूनी तो
ଆଜି ମୁଁ ଚିଲି ଫିସ୍ ବନେଇଥିଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ ସହିତ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାଙ୍କ ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଘରେ ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ବାଏ।